ଜୟ ଜଗନ୍ନାଥ ସାଙ୍ଗମାନେ। ଦିନ ଥିଲା ଏମିତିକି ଆମ ଓଡ଼ିଶାର ରାଣୀ ଅପା ମିଡ଼ିଆ ଆଗରେ ଅନୁରୋଧ କରୁଥିଲେ କି ମୋତେ ଖଣ୍ଡଗିରିରେ ଯାତ୍ରା କରିବାକୁ ଦିଅନ୍ତୁ। ବର୍ତ୍ତମାନ ମତେ ଗୋଟେ ରାତି ନଚାନ୍ତୁ ଖଣ୍ଡଗିରିରେ। ରାନୀପଣା ନାଟକ ହବ, ଦେଖିବା ଆର କେତେ ଦମ୍, କିଏ କେତେ ଲୋକ ସାଉଣ୍ଡୁଛି, ଭଲ ପାଇବା ସାଉଣ୍ଡୁଛି। ରାନୀପଣା ନାଟକରେ କ'ଣ ଦମ୍ ଅଛି, ରାନୀପଣା କଥାରେ କ'ଣ ଦମ୍ ଅଛି, ରାନୀପଣା ଟ୍ୟାଲେଣ୍ଟ କ'ଣ, ତାର ଦମ୍ ଅଛି। ଲୋକ ଆସିବେ, ଦେଖିବେ। ଆଜି ଆଉ ସେଇ ଖଣ୍ଡଗିରିରେ ଆମ ରାଣୀ ଅପା କ'ଣ କରୁଛନ୍ତି ଦେଖନ୍ତୁ। ଜୀବନ ଏକ ପ୍ରେମର କାହାଣୀ ହସି ହସିବା ପାଇଁ। ଧନ୍ୟବାଦ ଅପା, ଆପଣଙ୍କର ସେଇ ପର ଉପକାରିତା ଓ ଗରିବମାନଙ୍କର ସାଥୀ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଗକୁ ଆହୁରି ଏଇ ପରୋପକାରିତା ଜାରି ରହିବ, ଆମକୁ ଅନ୍ୟ ରୂପରେ ଆପଣଙ୍କୁ ଦେଖିବାକୁ ଯଦି ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ, ରାଣୀ ପଣ୍ଡା ତ କହିଛି ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ, ଆଉ ପୁଣି କ'ଣ? ଆମର ରାଣୀ ଅପା ଓଡିଶାର ମୁଖ୍ୟମନ୍ତ୍ରୀ ହବା ନିହାତି ଦରକାର। ତାଙ୍କ ପଛରେ ଓଡିଶାବାସୀଙ୍କର ହାତ ଅଛି। 40 ବର୍ଷରେ କିଏ ନଦେଲେ ନାହିଁ, ମୁଁ ଆଗ ଭୋଟ ଦେବି।